ଉପାନ୍ତ ଅଞ୍ଚଳର ଅନନ୍ୟ ପ୍ରତିଭା ନମିତା ନିଜ ଗୀତରେ ସମସ୍ତଙ୍କୁ କରନ୍ତି ଆନନ୍ଦିତ। ବଣ ପାହାଡ଼ ଘେରା ଅଞ୍ଚଳରେ ନମିତାଙ୍କ ସ୍ୱର ସମସ୍ତଙ୍କ ମନରେ ଆଣିଦିଏ ଖୁସିର ମାହୋଲ। ଜଗନ୍ନାଥଙ୍କ ଭଜନ, ଓଡ଼ିଆ, ହିନ୍ଦୀ ତଥା ଅନେକ ଗୀତ ଗାଇଥାନ୍ତି ନମିତା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ା ଗ୍ରାମରେ ସେ ବାସ କରନ୍ତି। ଆଦିବାସୀ ମୂଲକରେ ନମିତାଙ୍କ ଗୀତ ବେଶ ଲୋକପ୍ରିୟ। ନମିତା ବିଦ୍ୟାଳୟରେ ପାଠ ପଢ଼ନ୍ତି। ଜଗନ୍ନାଥଙ୍କ ଭଜନ ହେଉ ବା ହିନ୍ଦୀ ଗୀତ, ସମସ୍ତ ଗୀତ ଗାଇ ନିଜ ସାଙ୍ଗସାଥୀଙ୍କ ମନ କିଣିଛନ୍ତି ନମିତା। ନମିତା ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ବିଜୟ ହାସଲ କରିଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତା ସର୍ଗୀ ଫୁଲ୍ କାର୍ଯ୍ୟକ୍ରମରେ ଭାଗ ନେଇ ନମିତା ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଯାହାର ପୁରସ୍କାର ରାଶି ଥିଲା 24,000 ଟଙ୍କା। କିନ୍ତୁ ନମିତାଙ୍କ ଖାତାକୁ ଆସିଛି ମାତ୍ର 2,000 ଟଙ୍କା, ଯାହାକୁ ନେଇ ଆଜି ନମିତା ହତାଶ ହୋଇପଡ଼ିଛନ୍ତି। ସରକାରୀ ସହାୟତାର ଅପେକ୍ଷାରେ ସେ ରହିଛନ୍ତି। ଯଦି ସରକାରୀ ସହାୟତା ନ ମିଳେ ବଣମଲ୍ଲୀ ବଣରେ ହିଁ ରହିଯିବ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।